तम पद शरण वासुदेव प्राणाय महाप्रभु संतरण पल अपुत्री को पुत्र लाभ करते हरि ओम मधुसूदन कृष्णदी वासुदेव चत्वारि तव नामानि महाविभूतिनाशन स्वाहा मधुसूदनाय ओम मधुसूदन कृष्णदी वासुदेव चत्वारि तव नामानि महाविभूतिनाशन स्वाहा ¡Gracias!
ମୁଣ୍ଡ କଣିକି ଦେଲ ଟିରେ ବଣା ହେଇ ସେଠି ଗୋଟେ ଜଣରେ ହେଇଯିବ ରେ ନା ଅଛି ନା ଶହେ ଆଠ ଟି କର୍ପୂର ପଡ଼ିନି ବୋଧେ ନାଇଁ ପଡ଼ିନି କର୍ପୂର ସେ ଟାଣ ହାତରେ ପକେଇବା ଦେଖି ଏଇଠି ସଜେଇ ଦେଉନ ଗ୍ରାମର ମଙ୍ଗଳ କାମନା ନିମିତ୍ତ ବିଶ୍ୱର ମଙ୍ଗଳ କାମନା ନିମିତ୍ତ ଗ୍ରାମର ସମାଜର ନାରୀ ଦୁଃଖ ଭୟ ନିବାରଣ କର୍ମ ମିହି ଦେଇ ସର୍ବଭୟ ସର୍ବବିପତ୍ତି ସର୍ବ ଦୁଃଖ ମୋଚନ କର୍ମ ନିବାରଣ କର୍ମ ମିହି ଦେଇ ମା ଭଗବତୀ ଜାଗେଶ୍ୱର ଦୁଃଖ ବିଜୟ ଦେଇ ଦ୍ୱିତୀୟ ଦିନାତ୍ମକ ଦୁଇ ଦିନାତ୍ମକ ଚଣ୍ଡୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠାନ କର୍ମ ପୂର୍ଣ୍ଣା ହୋଇଛି ସମୟ ଏକ ଶତ ଅଷ୍ଟ ଦୀପ ସଂକ୍ଷେପ ଅଗ୍ନିସ୍ଥାପନେ ବିନିଯୋଗ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ସେଇ ମହାମା ଭଗବତୀ ଜାଗେଶ୍ୱରୀ ପ୍ରଭୁ ହରିଶଙ୍କର ସରସଙ୍କର ଆଶୀର୍ବାଦ କରୁଣା ହେଉ କଣ୍ଡୁଷ ସର୍ବେଶ୍ୱରର ମୁଖ ଖୋଲିଯାଉ ଏ ଅନୁଷ୍ଠାନର ମଙ୍ଗଳ ହେଉ ମା ଭଗବତୀର ବାନା ବିଖ୍ୟାତ କରୁ ଏଇ କାମନା କରିବା ପାଇଁ ବୋଲାନନ୍ଦେ କୁମାର ସର୍ବେଶ୍ୱରୀ ଦେବୀ ସ୍ୱାହା